ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଘର ଆମ ଅଗଣାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଏମିତି କିଛି ଗଛର ନାଁ ଆପଣଙ୍କ ସହିତ ସେୟାର କରିବି, ସେ ଗଛର ପତ୍ର ସବୁ ଫୁଲଠୁ ବି ବହୁତ ସୁନ୍ଦର ଅଟେ। ଏଇ ଗଛ ଗୁଡ଼ିକ ସବୁ ଏଭରଗ୍ରିନ୍ ପରମାନେଣ୍ଟ ପ୍ଲାଣ୍ଟ ସବୁ, ଯେଉଁଟାକି ଚିର ସବୁଜ ଗଛ କୁହନ୍ତି। ବିନା ଫୁଲରେ ମଧ୍ୟ ଏ ଗଛର ପତ୍ର ସବୁ ବହୁତ ସୁନ୍ଦର ଦିଶେ। ଆମ ବଗିଚାରେ ଯେତେ ଫୁଲ ଥିଲେ ମଧ୍ୟ ଯଦି ଏ ଗଛକୁ ଆମେ ଗୋଟେ କୋଣରେ ରଖିଦେଇଥାଏ, ତେବେ ସେ କୋଣଟି ମଧ୍ୟ ବହୁତ ସୁନ୍ଦର ଦିଶେ, ଡେକୋରେଟ୍ ହୋଇଯାଏ ବଗିଚାଟି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏ ପ୍ରଥମ ଗଛଟି ହେଲା କ୍ରୋଟନର ଗଛ। କ୍ରୋଟନର ତ ବହୁତ ଭେରାଇଟି ଅଛି। ଆର ନାଁ ହେଲା ଗୋଲ୍ଡେନ୍ ଡଷ୍ଟ କ୍ରୋଟନ। ଆର ପତ୍ରର ରଙ୍ଗ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। କେତେ ଛୋଟ କୁଣ୍ଡରେ ମଧ୍ୟ କେତେ ସୁନ୍ଦର ଭାବେ ବଢ଼ିଛି ଦେଖନ୍ତୁ। କ୍ରୋଟନର ଆଉ ଗୋଟେ ଭେରାଇଟି ଦେଖନ୍ତୁ, ଇଏ ମଧ୍ୟ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ ଆର ପତ୍ରର ରଙ୍ଗ। ଏବେ ଯଦି ଆପଣ ଚାହୁଁଛନ୍ତି, କ୍ରୋଟନର କଟିଂ ଲଗାଇ ପାରିବେ, ବହୁତ ସହଜରେ ଏବେ ଲାଗିଯିବ। ଏଠାରେ ଆଉ ଗୋଟେ ଭେରାଇଟି ଦେଖନ୍ତୁ, ଆର ପତ୍ର ମଧ୍ୟ ବହୁତ ସୁନ୍ଦର ଦିଶୁଛି। ବିନା ଫୁଲରେ ମଧ୍ୟ ଏ ଗଛ ଗୁଡ଼ିକ ବହୁତ ସୁନ୍ଦର ଦିଶୁଛି। କ୍ରୋଟନର ଆଉ ଗୋଟେ ଭେରାଇଟି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆର ପତ୍ରର ରଙ୍ଗ। ଇଏ ଗୋଟେ ଏମିତି ଗଛ ଯେଉଁଟାକି ଆପଣ ଚାହିଁଲେ ଘର ଭିତରେ ମଧ୍ୟ ରଖିପାରିବେ, ୟାକୁ ବାହାରେ ମଧ୍ୟ ରଖିପାରିବେ। ଆପଣ ମଧ୍ୟ ଆପଣଙ୍କ ବଗିଚାରେ ଏ ଗଛକୁ ନିଶ୍ଚୟ ଆଡ଼୍ କରନ୍ତୁ। ତା ପର ଗଛଟି ହେଲା, ଦେଖନ୍ତୁ, ଇଏ ହେଲା ଖ୍ରୀଷ୍ଟମାସ ଟ୍ରି। କେତେ ସୁନ୍ଦର ପତ୍ର ଆର ଦେଖନ୍ତୁ। ଗାଢ଼ ସବୁଜ ରଙ୍ଗର ପତ୍ର ଆର ବହୁତ ସୁନ୍ଦର ଦିଶେ ଦେଖନ୍ତୁ। ଏଇ ଗଛଟି ମଧ୍ୟ ମୁଁ କୁଣ୍ଡରେ ଲଗେଇଛି। କୁଣ୍ଡରେ କେତେ ସୁନ୍ଦର ଭାବେ ବଢ଼ିଛି ଦେଖନ୍ତୁ। ଆପଣ ମଧ୍ୟ ଆପଣଙ୍କ ବଗିଚାରେ ଏ ଗଛକୁ ନିଶ୍ଚୟ ଆଡ଼୍ କରନ୍ତୁ। ତାପର ଗଛଟି ହେଲା, ଦେଖନ୍ତୁ, ଇଏ ହେଲା ରବର ପ୍ଲାଣ୍ଟ। ଏଇ ଗଛର ପତ୍ରକୁ ଦେଖନ୍ତୁ, ସତେ ଯେମିତି ପ୍ଲାଷ୍ଟିକ୍। ଏହାର ସୁନ୍ଦର ପତ୍ର ପାଇଁ ଏଇ ଗଛଟି ସମସ୍ତଙ୍କର ପ୍ରିୟ ଅଟେ। ଏଇ ଗଛଟିକୁ ମଧ୍ୟ ଆମେ ଘର ଭିତରେ ରଖିପାରିବା। ଯଦି ଏ ଗଛକୁ ଆପଣ ଘର ଭିତରେ ରଖିବେ, ତେବେ ଏମିତି ଜାଗାରେ ରଖିବେ ଯେମିତିକି ଅଳ୍ପ ସମୟ ପାଇଁ ହେଉ ପଛେ, ଯେମିତି ଆ ଉପରେ ସୂର୍ଯ୍ୟ କିରଣ ଟିକେ ପଡ଼ୁଥିବ। ଯେମିତିକି ଝରକା ପାଖରେ ହେଉ କି ବାଲକୋନିରେ ହେଉ, ଏମିତି ଜାଗାରେ ରଖିବେ। ଏଇ ଗଛଟିକୁ ଆପଣ ଚାହିଁଲେ ମଧ୍ୟ ଏବେ କଟିଂ ଦ୍ୱାରା ଲଗାଇ ପାରିବେ। ଆର ଡାଳ ସହଜରେ ଲାଗିଯାଇଥାଏ। ଏହା ପର ଗଛଟି ହେଉଛି, ଦେଖନ୍ତୁ, ଇଏ ହେଲା ପିସ୍ ଲିଲିର ଗଛ। ଦେଖନ୍ତୁ, ଏମିତି ଭାବେ ଗାଢ଼ ସବୁଜ ରଙ୍ଗର ପତ୍ର ସହିତ ଏହାର ମଧ୍ୟ ଫୁଲ ଆସିଥାଏ। ଧଳା ରଙ୍ଗର ଫୁଲ ବହୁତ ସୁନ୍ଦର ଦିଶେ। ତା ପର ଗଛଟି ଦେଖନ୍ତୁ, ଇଏ ହେଲା ଡିଫେନ୍ ବେକିଆ ଆର ନାଁ। ଏହାର ପତ୍ରର ରଙ୍ଗ ମଧ୍ୟ ବହୁତ ସୁନ୍ଦର। ଏହାର ଆଉ ଗୋଟେ ଭେରାଇଟି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଟିକେ ଡିଫରେନ୍ସ ଅଛି। ଏଇ ଗଛଟିକୁ ମଧ୍ୟ ଛୋଟ କୁଣ୍ଡରେ ଲଗାଯାଇପାରିବ। ଆର କଟିଂ ମଧ୍ୟ ସହଜରେ ଲାଗିଯାଇଥାଏ। ଦେଖନ୍ତୁ, ଆଉ ପର ଗଛଟି ହେଉଛି, ଏ ହେଲା ଡ୍ରେସିନା, ଡ୍ରେସିନା ସଙ୍ଗ ଅଫ୍ ଇଣ୍ଡିଆ ଆର ନାଁ। ଡ୍ରେସିନାର ତ ବହୁତ ଭେରାଇଟି ଅଛି। ଏହାର ପତ୍ରର ରଙ୍ଗ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବ୍ୟାରିକେଟେଡ଼ ବାଲା ଲେମନ୍ ୟେଲୋରେ ଗ୍ରୀନ୍। ଏଇ ଗଛଟି ମଧ୍ୟ ସହଜରେ କଟିଂରୁ ଲାଗିଯାଇଥାଏ। ଆପଣ ଚାହିଁଲେ ଏବେ କଟିଂ ଆର ଲଗାଇ ପାରିବେ। ଡ୍ରେସିନାର ଆଉ ଗୋଟେ ଭେରାଇଟି ଦେଖନ୍ତୁ, ଯେଉଁଟାକୁ ଲକି ବାମ୍ବୋ ଟ୍ରି ମଧ୍ୟ କୁହାଯାଏ। ଆର ପତ୍ରର ରଙ୍ଗ କେତେ ସୁନ୍ଦର ଦେଖନ୍ତୁ। ଡ୍ରେସିନାର ଆଉ ଗୋଟେ ଭେରାଇଟି ଦେଖନ୍ତୁ। ଏହାର ନାଁ ହେଲା ଡ୍ରେସିନା କଡ଼ିଲାଇନ୍। ଏହାର ପତ୍ରର ରଙ୍ଗ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍। ଆର ଆଉ ଗୋଟେ ଗଛ ଦେଖନ୍ତୁ, କେତେ ବଡ଼ ହାଇଟ୍ର ହେଇଛି। ଏହାର କଟିଂ ମଧ୍ୟ ସହଜରେ ଲାଗିଯାଇଥାଏ। ଏବେ ଚାହିଁଲେ ଆପଣ ଏ କଟିଂ ଲଗାଇ ପାରିବେ। ଡ୍ରେସିନାର ଆଉ ଗୋଟେ ଭେରାଇଟି ଦେଖନ୍ତୁ। ଏ ହେଲା ଡ୍ରେସିନା ବେବି ଡଲ୍। ଏଇ ଗଛଟି ଆମର ତଳେ ଲଗାଯାଇଛି, ସେଥିପାଇଁ ଗଛଟି ବହୁତ ହେଲ୍ଦି ହେଇଛି ଦେଖନ୍ତୁ। ଏଇ ଗଛର କଟିଂ ମଧ୍ୟ ସହଜରେ ଲାଗିଯାଇଥାଏ। ଆପଣ ଚାହିଁଲେ ଏବେ ମଧ୍ୟ ଏ କଟିଂ ଲଗାଇ ପାରିବେ। ବଗିଚାର ଯେକୌଣସି କୋଣରେ ଆମେ ଯଦି ଏ ଗଛଟିକୁ ଲଗାଇଦେବା, ତେବେ ବଗିଚାଟି ବହୁତ ସୁନ୍ଦର ଦିଶିଥାଏ। ଯଦି ଆପଣଙ୍କ ବଗିଚାରେ ଏ ଗଛଟି ନାହିଁ, ତେବେ ନିଶ୍ଚୟ ଆପଣ ଏ ଗଛଟିକୁ ଆଡ଼୍ କରନ୍ତୁ। ଡ୍ରେସିନାର ଆଉ ଗୋଟେ ଭେରାଇଟି ଦେଖନ୍ତୁ। ଏ ହେଲା ଡ୍ରେସିନା ଭିକ୍ଟୋରିଆ। ଏହାର ପତ୍ର ମଧ୍ୟ ବହୁତ ସୁନ୍ଦର। ଏହାର ପର ଗଛଟି ଦେଖନ୍ତୁ, ଯାହାର ନାଁ ହେଲା ସିଙ୍ଗୋନିୟମ୍। ଏହାର ପତ୍ରର ରଙ୍ଗ ମଧ୍ୟ ବହୁତ ସୁନ୍ଦର ଦିଶେ ଦେଖନ୍ତୁ। ଏହାର ପର ଗଛଟି ଦେଖନ୍ତୁ, ଏ ହେଉଛି ସଫ୍ଲେରା। ଦେଖନ୍ତୁ, ଆର ପତ୍ରର ରଙ୍ଗ କେତେ ସୁନ୍ଦର ଦିଶୁଛି। ଏହି ଗଛଟିକୁ କଟିଂ ଦ୍ୱାରା ଲଗାଇବା ବହୁତ ସହଜ ହୋଇଥାଏ। ଯଦି ଆପଣଙ୍କ ପାଖରେ ଗଛଟି ନାହିଁ, ତେବେ ଏବେ ନର୍ସରୀରୁ ନେଇ ଆସନ୍ତୁ। ବହୁତ ସୁନ୍ଦର ଗଛ। ଇଏ ଗୋଟେ ଡେକୋରେଟିଭ୍ ପ୍ଲାଣ୍ଟ। ଏହି ଗଛଟିକୁ ଆପଣ ଚାହିଁଲେ ବାଲକୋନିରେ ରଖିପାରିବେ, ଘର ଭିତରେ ରଖିପାରିବେ। ଏମିତି ଜାଗାରେ ରଖିବେ ଯେମିତିକି ଅଳ୍ପ ସମୟ ପାଇଁ ହେଉ ପଛେ ଆ ଉପରେ ଖରା ପଡ଼ୁଥିବ। ଏମିତି ଜାଗାରେ ରଖିବେ, ଏକଦମ ଛାଇରେ ରଖିବେ ନାହିଁ ଗଛଟିକୁ। ଏହା ପର ଗଛଟି ହେଉଛି ସୁନ୍ଦର ଗଛ ଆଗ୍ଲୋନିମା, ବହୁତ କଲରଫୁଲ୍। ଏହାର ମଧ୍ୟ ବହୁତ ସାରା ଭେରାଇଟି ଅଛି। ଯଦି ଆପଣ ଗୋଟେ ଥର ନର୍ସରୀରୁ ଏ ଗଛଟି ଆଣନ୍ତି, ତେବେ ଗୋଟେ ଗଛରୁ ଆମେ ବହୁତ ସାରା ଗଛ ପ୍ରସ୍ତୁତ କରିପାରିବା। ଯେମିତିକି ଏହାର କଟିଂ ଲଗାଇଲେ ବହୁତ ସହଜରେ ଲାଗିଯାଇଥାଏ। ତାପରେ ଗଛଟି ରୁଟ୍ରୁ ମଧ୍ୟ ବହୁତ ସାରା ମଲ୍ଟିପ୍ଲାଏ ହୋଇଥାଏ। ଆଗ୍ଲୋନିମାର ଆଉ ଗୋଟେ ଭେରାଇଟି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏହାର ପତ୍ର। ଆଗ୍ଲୋନିମା ଏମିତି ଗୋଟେ ପ୍ଲାଣ୍ଟ, ଯେଉଁଟାକି ଆମେ ଘର ଭିତରେ ଆକୁ ରଖିପାରିବା। ବହୁତ ସହଜରେ ଗ୍ରୋ କରିଥାଏ ଘର ଭିତରେ। ଏବେ ଆପଣ ଚାହିଁଲେ ଆର କଟିଂ ଲଗାଇ ପାରିବେ, ବହୁତ ସହଜରେ ଲାଗିଯିବ। ଏହା ପର ଗଛଟି ହେଉଛି, ଦେଖନ୍ତୁ, ଇଏ ହେଲା ସ୍ନେକ୍ ପ୍ଲାଣ୍ଟ। ବହୁତ ସୁନ୍ଦର ଡେକୋରେଟିଭ୍ ପ୍ଲାଣ୍ଟ। ଦେଖନ୍ତୁ, ଇଏ ଗୋଟେ ଏମିତି ଗଛ ଯେମିତିକି ବହୁତ କମ୍ ମାଟିରେ ବଢ଼ିଥାଏ। ବହୁତ କମ୍ କେୟାରରେ ମଧ୍ୟ ଏ ଗଛଟି ବହୁତ ଭଲ ବଢ଼ିଥାଏ। ଯଦି ଆପଣ ଏ ଗଛଟିକୁ 15 ଦିନ ଭିତରେ ଗୋଟେ ଥର ପାଣି ଦିଅନ୍ତି, ତେବେ ମଧ୍ୟ ଏ ଗଛଟି ଭଲ ବଢ଼ିଥାଏ। ଏହାକୁ ଆପଣ ଚାହିଁଲେ କଟିଂରୁ ଲଗାଇ ପାରିବେ। ବହୁତ ସହଜ ଲଗାଇବା। କଟିଂ ଏହାର ବହୁତ ସହଜରେ ଲାଗିଯାଇଥାଏ। ଯଦି ଆପଣଙ୍କ ପାଖରେ ଗଛଟି ନାହିଁ, ତେବେ ନିଶ୍ଚୟ ଏ ଗଛଟିକୁ ନର୍ସରୀରୁ ଏବେ ନେଇ ଆସନ୍ତୁ। ଏହା ପର ଗଛଟି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଜିଜି ପ୍ଲାଣ୍ଟ। ଇଏ ମଧ୍ୟ ସ୍ନେକ୍ ପ୍ଲାଣ୍ଟ ପରି ବହୁତ କମ୍ କେୟାରରେ ବହୁତ ଭଲ ବଢ଼ିଥାଏ ଘର ଭିତରେ। ଇଏ ମଧ୍ୟ ଗୋଟେ ଡେକୋରେଟିଭ୍ ପ୍ଲାଣ୍ଟ। ଏବେ ଆପଣ ଚାହିଁଲେ ଏହାର କଟିଂ ଲଗାଇ ପାରିବେ। ବହୁତ ସହଜରେ ଏହାର କଟିଂ ଲାଗିଯାଇଥାଏ। ଏହା ପର ଗଛଟି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ସୁନ୍ଦର ପତ୍ରବାଲା କୋଲିୟସ୍। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବଗିଚାଟିକୁ ସୁନ୍ଦର କରିବା ପାଇଁ, ତେବେ କୋଲିୟସ୍ ଗଛଟିକୁ ନିଶ୍ଚୟ ଆଡ଼୍ କରନ୍ତୁ। ଏହା ପର ଗଛଟି ହେଉଛି, ଦେଖନ୍ତୁ, ସୁନ୍ଦର ପତ୍ରବାଲା ଆମର ସମସ୍ତଙ୍କର ପ୍ରିୟ ପୋଥୋସ୍, ଯେଉଁଟାକି ମନି ପ୍ଲାଣ୍ଟ ଆମେ କହୁ। ଇଏ ମଧ୍ୟ ହ୍ୟାଙ୍ଗିଂ ବାସ୍କେଟ୍ରେ ବହୁତ ସୁନ୍ଦର ଦିଶେ। ଆପଣ ଚାହିଁଲେ କଟିଂ ଆର ଏବେ ଲଗାଇ ପାରିବେ। ବହୁତ ସହଜରେ ଆର କଟିଂ ଲାଗିଯାଇଥାଏ। ଏହା ପର ଗଛଟି ହେଉଛି ଏ ଡେଭିଲ୍ସ ବ୍ୟାକବୋନ୍। ବହୁତ ସୁନ୍ଦର ପତ୍ରବାଲା ଏ ଗଛଟି ବହୁତ ସୁନ୍ଦର ଦିଶେ। ଏହି ଗଛଟି ମଧ୍ୟ ଆମ ଗାର୍ଡ଼େନକୁ ଡେକୋରେଟ୍ କରିବାରେ ବହୁତ ସାହାଯ୍ୟ କରେ। ଆପଣ ଚାହିଁଲେ ଏ ଗଛଟିକୁ କଟିଂ ଦ୍ୱାରା ଏବେ ଲଗାଇ ପାରିବେ। ବହୁତ ସହଜରେ ଆର କଟିଂ ଲାଗିଯାଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି କିଛି ଏଭରଗ୍ରିନ୍ ପରମାନେଣ୍ଟ ପ୍ଲାଣ୍ଟସ୍ ବିଷୟରେ, ଯେଉଁଟାକି ଏବେ ଆମେ କଟିଂ ଦ୍ୱାରା ଲଗାଇ ପାରିବା। ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କଟିଂ କେମିତି ଲଗାଇବା। ସେ ପର୍ଯ୍ୟନ୍ତ ରହିଲି friends, happy gardening, take care.